କଥାରେ କୁହନ୍ତି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ିଠାରୁ ବଡ଼ ବିପତ୍ତି ନାହିଁ। ଲହ ଲହ ନିଆଁର ଆ ଭିତରେ ଅର୍ଜିତ ଧନ ପାଉଁଶ ହେବା ବେଳେ ମଣିଷ କେମିତି ଛାତିକୁ ପଥର କରି ନିଆଁରେ ପାଣି ଢାଳୁଥାଏ, ସେ କଥା କେବଳ ଅନୁଭବୀକୁ ହିଁ ଜଣା। ଦେଖୁନାହାନ୍ତି ଏହି ମାଆମାନଙ୍କୁ ଆଖି ସାମ୍ନାରେ ସର୍ବସ୍ୱ ହରାଇ କେମିତି ଅସହାୟ ହୋଇଯାଇଛନ୍ତି। ପୋଡ଼ି ଯାଇଥିବା ଘର ପିଣ୍ଡାରେ ବସି ହଜିଲା ଘରକୁ ଝୁରୁଛନ୍ତି ଆନନ୍ଦପୁର ବ୍ଲକ ଶାଳବଣୀ ପଞ୍ଚାୟତ ପଣ୍ଡୁଆ ଗ୍ରାମର 9ଟି ପରିବାର। ସୋମବାର ରାତିରେ ଜଳି ପାଉଁଶ ହୋଇଛି 12 ବଖରା ଘର। ଫୁଲ ନାୟକଙ୍କ ଘରେ ପ୍ରଥମେ ନିଆଁ ଲାଗିବା ପରେ ଚାହୁଁ ଚାହୁଁ ବ୍ୟାପି ଯାଇଥିଲା ନିଆଁ। ଦମକଳ ବାହିନୀ ପହଞ୍ଚିବା ବେଳକୁ ପାଖରେ ଲାଗି ଲାଗିଥିବା ଚାଳ ଛପର ଘରଗୁଡ଼ିକ ପାଉଁଶ ହୋଇଯାଇଥିଲା। ଦେଖିଲେ ନିଆଁ ବାହାରିଲା ପଦ କ'ଣ ହେଲା କ'ଣ ହେଲା, ସେଇଟା ତ ଆଉ ଦେଖିଲା ବେଳକୁ ଗୋଟେ ଜିନିଷ ଆମେ ଖୋଲି ପାଇଲୁନି। ଆମ ସାନ ବୋଉରୁ ତାର ସୁନା 10 ଭରି ଥିଲା, ତାପରେ ଏଇ ଘରେ ବି ଟଙ୍କା 40,000 ଥିଲା। ତାପରେ ଭାଇ ତାଙ୍କେ ହେଉଛି ପୁଅ ବାହାର କରିବା ନେଇକି ସିଏ ଧାନ ବିକିଦେଲା ଗରିବମାନଙ୍କୁ, ତ ଆମେ ପରବରୁ ଖଟିଲେ ଖାଉଛୁ ନହେଲେ ନାହିଁ। ତାପରେ ଇନା ଯେଉଁ ବର୍ତ୍ତମାନ ଆମେ ଇନାକେ ଅନର ଥାଇକିରି ରହିମୁ, ତାପରେ ଇନା କ'ଣ କରିମୁ, କେମିତି ରହିମୁ, କ'ଣ ଖାଇମୁ, ତାପରେ ଘରଦ୍ୱାର ତ ପୋଡ଼ିଗଲା, କେଉଁଠି ତ ଆମର ଏଇନା ବାସ ନାହିଁ ନା କେମିତି ଆମେ ରହିବୁ। ସେଇଟା ଟିକେ ସରକାର ଆମକୁ ତୁରନ୍ତ କରିଦିଅନ୍ତୁ, ଆମ ବାସ ସ୍ଥାନଟା ଟିକେ ଶୀଘ୍ର କରିଦିଅନ୍ତୁ। 7 ବେଳେ ନିଆଁ ନାଇଗଲା, ସେଇ କରେଣ୍ଟ ଇଏରୁ ନିଆଁ ନାଇଗଲା, ନିଆଁ ନାଇକି ଆମେ ତ ଆଉ ସମ୍ଭାଳି ପାରିଲୁନି, ଏକାଥରେ ଜଳିଗଲା। ଆମେ ଧାଇଁକିରି ପଳେଇ ଆସିନୁ, ଆମ ଘରେ ଯାହା ପଇସାପତ୍ର ଯାହା ଥିଲା ସୁନା ରୂପା ଧାନ ଚାଉଳ ସବୁ ଏକା ପୋଡ଼ିଗଲା, ଆମ କାଗଜପତ୍ର ସବୁ ପୋଡ଼ିଗଲା। ଆଉ ଏବେ ଅବସ୍ଥା ଅବସ୍ଥାରେ ଆମେ ଖରାପରେ ରହିଛୁ। ଆଉ ସେଠି ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସାହାଯ୍ୟ ଟିକେ ହୁଅନ୍ତା ସରକାର ତରଫରୁ, ଆମେ ଟିକେ ଇଏରେ ରୁହନ୍ତୁ। ଆସନ୍ତା 28 ତାରିଖରେ ଦାମୋଦର ନାୟକଙ୍କ ବିବାହ ସ୍ଥିର ହୋଇଛି। ଏପଟେ ଘର ଜଳି ଯାଇଛି, ବାହାଘର ପାଇଁ ସଞ୍ଚୟ କରି ରଖିଥିବା 1.5 ଲକ୍ଷ ଟଙ୍କା ସହ ସବୁ ଆସବାବପତ୍ର ପାଉଁଶ ହୋଇଯାଇଛି। ସେହିପରି ରଥିଆ ନାୟକଙ୍କ ପରିବାର ଧାନ ବିକ୍ରି କରି ଝିଅ ବାହାଘର ପାଇଁ ରଖିଥିବା ସୁନା ଅଳଙ୍କାର, ନୂଆ ଆସବାବପତ୍ର ସହ ନଗଦ 40,000 ଟଙ୍କା ଜଳିଯାଇଛି। ଆନନ୍ଦପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପ୍ରତ୍ୟେକ ପରିବାରକୁ 5,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। ଏହାସହ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସମ୍ପୂର୍ଣ୍ଣ ଘର ପୋଡ଼ିଯାଇଥିବା ପରିବାରକୁ 20,000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତଥାପି ଆମର 12-13 ବଖରା ଘର ପୁରା ଧୂଆଁ ହୋଇଯାଇଛି। ତା ଭିତରେ ବି ଆମର କ୍ୟାସ୍ ଥିଲା ବି 1.5 ଲକ୍ଷ ପ୍ଲସ୍ କ୍ୟାସ୍ ଥିଲା। ଆମର ମ୍ୟାରେଜ୍ ଡେଟ୍ ଫିକ୍ସ ହୋଇଯାଇଥିଲା, ମୋର ମ୍ୟାରେଜ୍ ଡେଟ୍ ଫିକ୍ସ ହୋଇଯାଇଥିଲା, ତା 1.5 ଲକ୍ଷ କ୍ୟାସ୍ ଥିଲା, ସିଏ ବି ଜଳିକି ସବୁ ଧୂଆଁ ହୋଇଯାଇଛି। ଆଉ ଅଦର ବି ସୁନା ଜିନିଷ ବି ଆମର ବି ସବୁ ଜଳିଯାଇଛି, ଉଇଥ୍ ଧାନ ଚାଉଳ ସିଏ ବି ସବୁ ଜିନିଷ ବି ଜଳିଯାଇଛି। 5-6 ଫ୍ୟାମିଲି ଘର ପୋଡ଼ିଯାଇଛି, ପୁରା 12 ବଖରା, ଟୋଟାଲି 12 ବଖରା ଘର ସବୁ ତ ପୋଡ଼ି ଯାଇଛି। ଆଉ କ'ଣ ଅଛି, କିଛି ନାହିଁ। ଆଉ ପୁଅ ବାହାଘର କରିବା ପାଇଁ ବି ଆମେ ଧାନ ବିକ୍ରି କରିକି ଟଙ୍କା ରଖିଥିଲୁ, ସିଏ ବି ସବୁ ଜଳିଯାଇଛି। ଆଉ ଘରେ ପଇସା ମାସ ବାହାଘର ହୋଇଥାନ୍ତା, ଏଗା ସବୁ ଜିନିଷ ସାନ ବୋଉମାନଙ୍କର ସବୁ ଜିନିଷପତ୍ର ସବୁ ପୋଡ଼ି ଜଳିଯାଇଛି। ଅନରେବୁଲ MLA ସାର୍ ଆସିଥିଲେ, ଆଉ ଯାହା କହିଲେ ଏବେ ବର୍ତ୍ତମାନ ଆମେ 5,000 ଟଙ୍କା ଦେଇଦେବୁ ତାଙ୍କୁ ବାସନକୁସନ ପାଇଁ ଏବଂ କପଡ଼ା ପାଇଁ। ଆଉ 120,000 ଆମେ ଆଜି ରିପୋର୍ଟ ଅଲରେଡ଼ି RI ସବମିଟ୍ କରିଦେଲାଣି, ଆମେ କଲେକ୍ଟରଙ୍କଠାରୁ ଆପ୍ରୁଭ୍ କରି ଖୁବ୍ ଜଲ୍ଦି ତାଙ୍କୁ ଦେଇଦେଇଯିବୁ। ଏବଂ ଅନରେବୁଲ MLAଙ୍କର ମଧ୍ୟ ନିର୍ଦ୍ଦେଶନାମା ରହିଛି ଆମକୁ ଜଲ୍ଦି ପଇସାଟା ଦେଇଦେବା ପାଇଁ। ଏଇଟା କ୍ଷୟକ୍ଷତି ସରକାରୀ ସ୍ତରରେ ସେମିତି କିଛି ନାହିଁ, ସମ୍ପୂର୍ଣ୍ଣ ଘର ପୋଡ଼ିଲେ 120,000 ଟଙ୍କା ଅଛି, 9 ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି, RI ମଧ୍ୟ ରିପୋର୍ଟ ସେଇଟା କରିଛନ୍ତି। ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସେମାନଙ୍କୁ ତୁରନ୍ତ ସାହାଯ୍ୟ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।